କହିଲ ଏ ସାଙ୍ଗମାନେ ଖାଇଲା ପ ହେଲା ଲୋ ଫୁଲ ବଣରେ ତ କିଛି ସମୟ ଭ୍ରମଣ କରି ସାରିଛୁ ହେଲେ ବୋଇଲ ଖାଇଲ ଏଇ ଦେଖିପାରୁଛ କୁଳୁ କୁଳୁ ହୋଇ ପଇ ଯାଉଛି ସେ ନଈ ସାଙ୍ଗମାନେ ଖାଇଲା ପ ଚାଲ ଚାଲ ଏଥର ସେ ନଈକୁ ଯାଇ ସ୍ନାନ କରିବା ଠିକ ଅଛି ଲୋ ହଁ ହଁ ଚାଲ ଯିବା ଲୋ ବୋଇଲ। ଏଇ ଦେଖିପାରୁଛ ଜଣେ ଯୁବକ ଆମେ ଗାଧୋଇବା ସମୟରେ ଆମକୁ ସବୁ କିଛି ଦେଖି ସାରିଛି ଏ ସାଙ୍ଗମାନେ ତୁମେ ମାନେ ତ ଜାଣିଛ ବୋଇଲ ଏ ଦୁନିଆର ପୁଅ ପିଲାମାନେ ଝିଅ ପିଲାଙ୍କୁ ଦେଖିବା ପାଇଁ କେତେ ଯେ ବାହାନା କରନ୍ତି ଏ ସାକ୍ଷୀ ବୋଇଲ ତୁମେ ମାନେ ଯାଅ ସେ ଯୁବକକୁ ଭଲକି ବୁଝେଇକି ଆସିବ ଠିକ ଅଛି ଲୋ ଭଲକି ପାଣି ଦେବ ଲୋ ବୋଲ ଯାଅ ଏଥର ହଁ
ମତେ ଟିକେ ନିଦ ଲାଗଲି ତ ସେଇଥିପାଇଁ ମୁଁ ଏ ବୃକ୍ଷ ମୂଳରେ ଶୋଇଥିଲି। ଆଉ ତମେ ମାନେ ମତେ ବିନା ଦୋଷରେ କାହିଁକି ମତେ ବାଡ଼େଇଲ? ହେ ବୀର, ହଁ କୁହ। ଦେଖ ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦେବ। ଦେଖ ତମେ ଯାହା କଲ ଠିକ କଲନି। ଗୋଟିଏ ପୁରୁଷ ଏ ବୃକ୍ଷ ମୂଳରେ ଶୋଇଛି, ତାକୁ ଆଗ ଜାଗ୍ରତରେ ଅଛି ନା ଶୋଇଛି ବୋଲି ତାହା ତ ଚେକ୍ କରିଥାନ୍ତ। ଡାଇରେକ୍ଟ ଆସିକି ପୁରା ପିଟି ଚାଲିଗଲ। ଏ ବୀର, ହଁ କୁହ। ହେଲା ସରି, ଆମର ଭୁଲ ହେଇଯାଇଛି। ହେଲେ ଆରେ ତୁମେ କଣ ପାଇଁ ଏଠାକୁ ଆସିଥିଲ? ଆରେ ହଁ ପ୍ରଥମେ ମାଡ଼ ମାର ଆଉ ତାପରେ କହୁଛ ଆମର ଭୁଲ ହେଇଯାଇଛି। ହଁ ବାବା, ଆମର ଭୁଲ ହେଇଯାଇଛି। ଆରେ ହଁ ତମେ ଯାହା କଲନି ସବୁ ଠିକ କଲନି। କଣ ହେଇଛି? ନାଇଁ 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 ନାଇଁ, ହେଲା ଆମର ଛୋଟିଆ ଭୁଲ ପାଇଁ ଆମେ କ୍ଷମା ମାଗିଛୁ, ତୁମେ ଆମକୁ କ୍ଷମା ଦବନି? ନା ନା, ମୁଁ ତୁମକୁ କ୍ଷମା ଦେବିନି। ତୁମେ ଗାଧୋଇବାର ଅଛି ତ ଗାଧାଅ, ଆଉ ଯିବାର ତ ଯାଅ, କିନ୍ତୁ ମୁଁ ମଧ୍ୟ ଚାଲିଲି। ଚାଲିଯିବ? ଆଉ କଣ ଏଠି ରହିକି ଏ ବୀର, କୀର୍ତ୍ତନ କରିବି? ଶୁଣ, କୁହ। ତୁମେ ଚାଲିଯିବ, ହେଲେ କିଛି ଶୁଣିକି ଯାଅ। ନା ନା, ମୁଁ ତମ ଏ ନଈ ତୁଟାରେ ରହିବେ ନାହିଁ। କାହିଁକି ନା ତମ ଝିଅମାନଙ୍କୁ ଠିକ ଚିହ୍ନିଛି। ପ୍ରଥମେ ଭଲ ଭଲ ପୁଅମାନଙ୍କୁ ଦେଖି ତାଙ୍କ ତମ ପ୍ରେମ ଜାଲରେ ଫସିବା ପାଇଁ ଅନେକ କଥାବାର୍ତ୍ତା କର। ସେଥିପାଇଁ ମୁଁ ଏଠି ରହିବି ନାହିଁ, ମୁଁ ଯାଉଛି। ଏ ଶୁଣିଲା? ଆରେ ଆସ, କଣ ହେଲା କି ଯାଉ? ଶୁଣୁଛ ନା? ହଁ କୁହ। ସତରେ ତୁମକୁ ଦେଖିଲା ବେଳଠୁ ଚିହ୍ନା ଚିହ୍ନା ଲାଗୁଛି। ଏ ହଁ ମୁଁ ତୁମକୁ ଚିହ୍ନିନି କି ଜାଣିନି, ତମେ କଣ କହୁଛ? ଏ ବୀର, ହଁ କୁହ। ତୁମେ ଦେଖିବାକୁ ବହୁତ ସୁନ୍ଦର। ଆଲୋ ଝିଅ ପୁଅ ମାନଙ୍କର ଯୌବନ ଆସିଲେ ଆଖିକୁ ସମସ୍ତେ ସୁନ୍ଦର ଦେଖାଯାଆନ୍ତି, ଆଉ ଏବଂ ଚିହ୍ନା ଚିହ୍ନା ପରି ମଧ୍ୟ ଲାଗନ୍ତି। ନା ନା, ମୁଁ ତୁମକୁ ଚିହ୍ନିନି କି ଜାଣିନି। ଏ ବୀର, ହଁ କୁହ। ତୁମର ମୁଖମଣ୍ଡଳ ଦେଖିବାକୁ ସେ ସୂର୍ଯ୍ୟଙ୍କ ପରି ଉତ୍ତେଜ ଦେଖାଯାଉଛି, ଆଉ ତୁମ ସେ ମିଠା ମିଠା କଥା ମୋ ମନକୁ ଟାଣି ନେଉଛି। କାହିଁ ଏମିତିରେ ମୋ କଥାରେ କଣ ଅଛି ଯେ ତମକୁ ମିଠା ମିଠା ଲାଗୁଛି? ଏ ହଁ କୁହ। ଶୁଣ, କୁହ। ଆଖିକୁ ମୋର ଚେହେରା